ଆଜି ମୋତେ ଏ ଗ୍ୟାସ୍ଟା ଏମିତି ବେଳରେ ହଇରାଣ କରିବ ବୋଲି ମୁଁ ଜାଣିନଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପୁରୀ ଛାଣିବି ବୋଲି ଏପଟେ ପୁରୀ ବେଲୁଥିଲା ବେଳେ ସେପଟେ ମୁଁ ତେଲ କରେଇକୁ ଗରମ ହେବା ପାଇଁ ଗ୍ୟାସ୍ରେ ବସାଇ ଦେଇଥିଲି। ଆଉ ଠିକ୍ ସେତିକି ବେଳେ ମୋର ଗ୍ୟାସ୍ଟି ସରିଯାଇଥିଲା। ତାପରେ ମୁଁ ତତଲା ତେଲ କରେଇକୁ ନେଇକି ଛାତ ଉପରକୁ ଚୁଲି ପାଖକୁ ପଳେଇ ଯାଇଥିଲି। ଆଉ ସେଇଠି ଗୋଟେ ତେଲ ଜରି ସାହାଯ୍ୟରେ ମୁଁ ଚୁଲିକୁ ଲଗେଇ ଦେଇଥିଲି। ତାପରେ ତତଲା ତେଲ କରେଇକୁ ମୁଁ ଚୁଲିରେ ବସାଇ ଦେଇକି ତେଲ ତାତିଲା ପରେ ଗୋଲ ଗୋଲ ପୁରୀ ଛାଣି ଦେଇଥିଲି। ଆଉ ମୋର ପୁରୀ ହେଇଗଲା ପରେ ମୁଁ ଏଇଠି ଚିକେନ୍ ତରକାରୀ ବି ରାନ୍ଧି ଦେଇଥିଲି। ଆଉ ମୋର ସବୁ ହେଇଗଲା ପରେ ଏଇଠି ପୁଅ, ଝିଅ ଆଉ ଶାଶୁ ମା ବସିକି ଖାଇ ଦେଇଥିଲେ। ଆଉ ସେମାନେ ଖାଉଥିଲା ବେଳେ ମୁଁ ଏଇଠି ମୋର ମୁଁ ଖାଇବା ପାଇଁ ଶୁଖୁଆ ଆଉ ଟମାଟୋକୁ ପୋଡ଼ି ଦେଇଥିଲି। ଆଉ ଶୁଖୁଆ ଟମାଟୋ ପୋଡ଼ି ହେଇ ସାରିଲା ବେଳକୁ ଏଇଠି ଗ୍ୟାସ୍ ଟାଙ୍କି ବାଲା ନେଇକି ପହଞ୍ଚି ଯାଇଥିଲା ନୂଆ ଗ୍ୟାସ୍। ଆଉ ତା କତିରୁ ମୁଁ ଗ୍ୟାସ୍ ରଖିଦେଇକି ପଳେଇ ଯାଇଥିଲି ଗାଧୋଇବା ପାଇଁ। ଆଉ ଗାଧୋଇକି ଠାକୁର ପୂଜା କରିଦେଇକି ମୁଁ ଏଇଠି ମୋର ବସି ପଡ଼ିଥିଲି ପଖାଳ ଖାଇବା ପାଇଁ। ଆଉ ମୋର ଏଇଠି ପଖାଳ ଖାଇବାରେ ଥିଲା ଶୁଖୁଆ ଟମାଟୋ ଦଳା ସାଙ୍ଗକୁ ନାଡ଼ୁକା ଆଳୁ ଭଜା, ଆଉ ନାଡ଼ୁକା ଆଳୁ ଭଜା ସାଙ୍ଗକୁ ଚିକେନ୍ କଷା। ଆଉ ଖାଇବାଟା ତ ମୋର ଆଜି ପୁରା ଜମି ଯାଇଥିଲା। ଆଉ ମୋ ଝିଅ ଆସିକି ପଚାରୁଥିଲା, "ମମି, ତମେ କିସ ଖାଉଛ? ଖାଇବାଟା ତ ବଢ଼ିଆ ହେଇଛି।" ରହିଲି, ଜୟ ଜଗନ୍ନାଥ।